ଜୀବନରେ ଏତେ ବ୍ୟସ୍ତ ହୋଇଯାଅ କି ପଶ୍ଚାତାପ, ଦୁଃଖ, ଘୃଣା ଆଉ ଡର ପାଇଁ ସମୟ ଯେମିତି ବଞ୍ଚିବ ନାହିଁ। କାରଣ ଜୀବନରେ ଖାଲିରେ ବସିଥିବା ବ୍ୟକ୍ତି ହିଁ ସବୁଠୁ ଅଧିକ ଦୁଃଖୀ ହୋଇଥାଏ। ନିଜକୁ ଜ୍ଞାନୀ ଭାବନ୍ତୁ ହେଲେ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କେବେ କରନ୍ତୁ ନାହିଁ। କାରଣ ଏ ଦୁନିଆରେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଜିଭ ଜନ୍ମର ପୂର୍ବରୁ ଆସିଥାଏ ଆଉ ଶେଷ ପର୍ଯ୍ୟନ୍ତ ହିଁ ରହିଥାଏ, କିନ୍ତୁ ଦାନ୍ତ ଜନ୍ମର ପରେ ଆସିଥାଏ ଆଉ ମୃତ୍ୟୁ ପୂର୍ବରୁ ହିଁ ଚାଲି ଯାଇଥାଏ। ଏଥିପାଇଁ ଯଦି ଲମ୍ବା ସମୟ ପାଇଁ ସ୍ମରଣୀୟ ହୋଇ ଜୀବନରେ ରହିବାକୁ ଚାହୁଁଛନ୍ତି, ତାହେଲେ ଜିଭ ପରି କୋମଳ ହୋଇ ରୁହନ୍ତୁ, ଦାନ୍ତ ପରି କଠୋର ହୋଇ ନୁହେଁ। କିଏ କହିଥାଏ ଦୁନିଆ ପ୍ରେମରେ ଚାଲିଥାଏ, କିଏ କହିଥାଏ ଦୁନିଆ ବେପାରରେ ଚାଲିଥାଏ। ହେଲେ ଯେବେ ନିଜେ ଜାଣିବାକୁ ଚେଷ୍ଟା କଲି, ଜାଣିଲି ଏ ଦୁନିଆ ସ୍ୱାର୍ଥରେ ଚାଲିଥାଏ। ମୋତେ ଗର୍ବ ଥିଲା କି ମୋତେ ଚାହିଁବା ଲୋକ ବହୁତ ଏ ଦୁନିଆରେ। ପରେ ସତ୍ୟତା ଜଣାପଡ଼ିଲା, ସମସ୍ତେ ତ ବହୁତ ଚାହୁଁଥିଲେ ମୋତେ, ହେଲେ କେବଳ ନିଜର ଆବଶ୍ୟକତା ପାଇଁ। ଖରାପ ଚିନ୍ତା ମାଛି ପରି ହୋଇଥାଏ, ସବୁ ଭଲ ଜାଗାକୁ ଛାଡ଼ିକରି ଆବର୍ଜନା ଜାଗାରେ ହିଁ ବସିଥାଏ। ମନେ ରଖନ୍ତୁ ବନ୍ଧୁ, ଆମର ଚିନ୍ତା ହିଁ ଆମର ଦେଖିବାର ଉଦ୍ଦେଶ୍ୟ ସୃଷ୍ଟି କରିଥାଏ। ଯେପରି ଆମର ଚିନ୍ତା, ସେପରି ଆମର କର୍ମ ହୋଇଥାଏ। ଏହା ଏ ଦୁନିଆର ପ୍ରକୃତ ସତ୍ୟ ଅଟେ କି ନିଜ ଖରାପର ବିସର୍ଜନ କରିବା ପରିବର୍ତ୍ତେ ମଣିଷ ଭଗବାନଙ୍କୁ ବିସର୍ଜନ କରି ଆସିଥାଏ। କୌଣସି ବି ମଣିଷ ଆପଣଙ୍କ ଜୀବନରେ କେବଳ 3ଟି କାରଣରୁ ଆସିଥାଏ: ଭାବରେ, ଅଭାବରେ, ନଚେତ୍ ଆପଣଙ୍କ ପ୍ରଭାବରେ। ଯଦି ଭାବରେ ଆସିଛି ତ ତାକୁ ପ୍ରେମ କରନ୍ତୁ, ଯଦି ଅଭାବରେ ଆସିଛି ତ ତାକୁ ସାହାଯ୍ୟ କରନ୍ତୁ, ଯଦି ପ୍ରଭାବରେ ଆସିଅଛି ତ ସାବଧାନ ରୁହନ୍ତୁ। ଏଥିପାଇଁ ନିଜର ମିଥ୍ୟା ପ୍ରଶଂସା କରିବା ଲୋକଙ୍କଠାରୁ ସବୁବେଳେ ଦୂରେଇ ରହନ୍ତୁ। ଖାଲି ପେଟ ଓ ଖାଲି ପର୍ସ ଆପଣଙ୍କୁ ଜୀବନରେ ସେହି ଶିକ୍ଷା ଦେଇଥାଏ ଯାହା ଦୁନିଆର କୌଣସି ବହିରେ ଲେଖା ହୋଇନଥାଏ। ଏହା ପଚାରନ୍ତୁ ନାହିଁ କି ଜୀବନ କେତେ ଖୁସି ଦେଇଥାଏ, କାହିଁକି ନା ସମସ୍ୟା ବି ତାକୁ ଆସିଥାଏ ଯାହାକୁ ଜୀବନ ସବୁକିଛି ଦେଇଥାଏ। ବନ୍ଧୁ, ଏ ଦୁନିଆରେ କୌଣସି ବି ମଣିଷ ସମାନ ନୁହନ୍ତି। ସମସ୍ତଙ୍କଠାରେ କିଛି ନା କିଛି ପ୍ରତିଭା ଲୁଚି ରହିଅଛି, କିନ୍ତୁ ନିଜର ପ୍ରତିଭାକୁ ବିକଶିତ କରିବାକୁ ସମାନ ସମୟ ସମସ୍ତଙ୍କ ପାଖରେ ନଥାଏ। ଯଦି ଆପଣ କେବଳ ଟଙ୍କାର ପଛରେ ଦୌଡ଼ିବେ ତ ଆପଣଙ୍କୁ ଜୀବନରେ କିଛି ମିଳିବ ନାହିଁ। ସେଥିପାଇଁ ଆପଣ ଆପଣ ନିଜ ପ୍ରତିଭାକୁ ବିକଶିତ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ, ପଇସା ଆପେ ଆପେ ତୁମ ପଛେ ଆସିଯିବ। ନିଜେ ନିଜକୁ ଯୋଗ୍ୟ ବନାନ୍ତୁ, ସଫଳତା ଆପଣଙ୍କ ପାଦ ଦିନେ ଦିନେ ନିଶ୍ଚିତ ଛୁଇଁବ। କେବଳ ଆପଣଙ୍କୁ ସାହସ ଓ ବିଶ୍ୱାସର ସହ କାମ କରିବାକୁ ହେବ। ଡାଳରୁ କଟିଯାଇଥିବା ଫୁଲ ପୁଣି ଲଗାଯାଇ ପାରିବ ନାହିଁ, ପରନ୍ତୁ ଡାଳ ଯଦି ସୁଦୃଢ଼ ଅଛି ତ ତାଠାରେ ନୂଆ ଫୁଲ ନିତାନ୍ତ ହୋଇପାରିବ। ଠିକ୍ ସେହିପରି ବିତି ଯାଇଥିବା ସେହି ସମୟକୁ ଫେରସ୍ତ ଆଣିପାରିବା ନାହିଁ, କିନ୍ତୁ ଆମ ଭିତରେ ଥିବା ଉତ୍ସାହ ଓ ବିଶ୍ୱାସ ଆମ ଜୀବନରେ ଆସୁଥିବା ପ୍ରତ୍ୟେକ ସମୟକୁ ବହୁତ ସୁନ୍ଦର ନିତାନ୍ତ କରାଯାଇପାରିବ। ସବୁବେଳେ ଗୋଟେ କଥା ମନେ ରଖିଥିବେ ବନ୍ଧୁ, ଜୀବନ ସବୁବେଳେ ଗୋଟିଏ ଯେପରି ଚାଲିନଥାଏ। ଯଦି ଆଜି ଖରାପ ଦିନ ଅଛି ତ କାଲି ଭଲ ଦିନ ନିଶ୍ଚୟ ଆସିବ। ସମୟ କେବେ ବି ସ୍ଥିର ନୁହେଁ, ସବୁବେଳେ ବଦଳି ଚାଲିଥାଏ, କିନ୍ତୁ ସେଥିରେ ଆମେ ନିଜକୁ ବିଚଳିତ କରିବାର କୌଣସି ଆବଶ୍ୟକତା ନାହିଁ। କେହି ଜଣେ କହିଅଛି କି ପାଇବାର ଉତ୍ସାହ ଓ ହରାଇବାର ଡର, ବାସ୍ କେବଳ ଏତିକି ହିଁ ଏ ଜୀବନର ଯାତ୍ରା ଆମର। ହାରିଥିବା ମଣିଷର ପରାମର୍ଶ, ଜିତିଥିବା ମଣିଷର ଅଭିଜ୍ଞତା ଏବଂ ନିଜର ବୁଦ୍ଧି ଆପଣଙ୍କୁ କେବେ ବି ହାରିବାକୁ ଦେବ ନାହିଁ। ଆଶା କରୁଛି ବନ୍ଧୁ, ଭିଡ଼ିଓଟିରୁ ଆପଣଙ୍କୁ ନିଶ୍ଚୟ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆମ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି ବନ୍ଧୁ, ପୁଣି କିଛି ନୂଆ ଓ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।